ମୋତେ ମୁକ୍ତି ଦେଇପାରେ ହେଲେ ତୁ ଏଠୁ ଯାଇପାରିବୁନି। କିନ୍ତୁ କାହିଁକି? କାରଣ ପୋଲିସର ହିଟ୍ ଲିଷ୍ଟରେ ତୋ ନାଁଟା ଲେଖା ଆଉ ପୋଲିସ ଦେଖିଲା ମାନେ ତୋତେ ଆରେଷ୍ଟ କରିବ ଆଉ ମାଡ଼ ପରେ ତୁ ଯଦି ସବୁ ସତ କଥା କହିଲୁ ତାକୁ ଏସୁଆ ଦେଇଯିବି। ସେଥିପାଇଁ ମୋ ବିରୁଦ୍ଧରେ ମୁଁ ଗୋଟେ ରେକର୍ଡ କରି ରଖିଛି। କ'ଣ ରେକର୍ଡିଂ? ଦେଖିବୁ ସବୁବେଳେ ଖେଳେ ନୂଆ ନୂଆ ଗେମ୍। ମୁଁ ମଣିଷ ନୁହଁ ବେଇମାନ ନମ୍ବର ଏଇଥିପାଇଁ ନରୋତ୍ତମ ଦାସ କହେ କୌଶଲା ଆଚ୍ଛା ନେଇ। ନରୋତ୍ତମ ଦାସ ଇମାନ ତୋରି ପାଇଁ ଆମ ବାପା ମରିଗଲେ ଆଉ ତୋରି ପାଇଁ ଆମେ ସର୍ବର ହେଇଗଲୁ। ମୁଁ ତ ତାକୁ ଛାଡ଼ିବି ନା ତତେ ଆଜି ଏଇଠି ପିଟି ପିଟି ମାରିବି। Batalha de moto que é você vai ficar. Olha só. Olha tudo uma vez. Olha só. Vamos que se põe no vamos lá. भगवान मत एठिकी पठेइछे रे भले बुझ बुझ साला चलिया तो तार নহলে এই ফাইনাল তোমরা কম সালা ভালো লাগে বুদ্ধি লগ্নচারী আগা পছ বিচারণা করি পাগল পাপির বুয়াছি এই পাগল তুমি শিকার হবন তো আর আমালা কি হবে আবে পাগল কি রে এ সবাই পত্রিকা পাগল ଆଉ ତା ନହେଲେ ମୋ ବୁଲେଟର 6 ରାଉଣ୍ଡ ଗୁଳି ମୋ ଦେହ ସାରା କାଉଣ୍ଟରଟାକୁ ଭାଙ୍ଗିଦେ चुपचाप मोबाइल में Don't
ଯାଆନ୍ତୁ ଆଏ ଶୁଣ ରାମଚନ୍ଦ୍ର ଯେ ପର୍ଯ୍ୟନ୍ତ ତୋ ବାପର ପ୍ରାୟଶ୍ଚିତ ନ ହେଇଛି ସେ ପର୍ଯ୍ୟନ୍ତ ତୋ ଚାରିପଟେ କାଳ ଦୌଡ଼ି ଦେଇ ବୁଲୁଥିବେ। ଏ ବାବୁ ଏଇ ପିତ ବାପ କଥାରେ ପଡି ତମ ବାବୁକୁ ମୁଁ ଘରୁ ବାହାର କରିଦେଇଛି ମୋର କିଛି ଦୋଷ ନାହିଁ ମୁଁ ନିର୍ଦ୍ଦୋଷ ମତେ ବଞ୍ଚେଇ ଦିଏ ବାବା ମତେ ବଞ୍ଚେଇ ଦିଏ କ'ଣ କହିଲୁ ତୋତେ ବଞ୍ଚେଇଦେବି ଆବେ ଏସ୍ ଆରେ ଦୁନିଆରେ ବାପର ଘର ପଡ଼ିଯିବନି ଆଗ ଗଛର ଚେର ଛାଡ଼ିଦିଏ ଆଉ ଉପାଡ଼ି ସାରିବା ପରେ ମୂଳ ଏବେ ଚାଲ ଆସୁଛି ପୁଣି ଦେଖା ହବ ମଇଦାନ ହବ ସେଇ ଦିନକୁ ରେଡି ହେଇଥା ଆଜ୍ଞା ଓକେ କିଏ ସେ ଲୋକଟା ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲା ଓ ମୋର କଥା ଆସନ୍ତି ପୋଲିସ ଆଗରେ ସବୁ ସତ କଥା ମାରିଥାଏ ତାହେଲେ ମତେ ଫାଶୀ ହେଇଯିବ